ସୁଜି କିଲୋରେ ମଇଦା ଆଧା କିଲୋ କିଛି ସୋଡ଼ା ଦେଇକି ତାକୁ ଭଲ ଭାବେ ହାତରେ ମିଶାଇବ। ଏଇଭଳିଆ ମିଶାଇବ। ଦେଖନ୍ତୁ ମିଶାଇ ସାରିଲା ପରେ ପାଣି ଢାଳିବ। ପାଣି ଢାଳିକି ଚକଟିବ ଯେମିତିକି ନରମ ହେବନି କି ଟାଣ ବି ହେବନି। ଏଇଭଳିଆ ନରମ ରହିବ କି ବେଶୀ ଟାଣ ବି ରହିବ ନାହିଁ। ହେଇସାରିଲା ପରେ ଯେକୌଣସି ଜିନିଷ ଘୋଡ଼େଇ ଦେବ। ଗୋଟେ ମାର୍ବଲ ନେବ କି ପଟା ନେବ ତୁମ ଇଚ୍ଛା। ଗୋଟେ ଛୁରୀ ନେଇକି କାଟିବ। ଏଇଭଳିଆ କାଟିବ। ଏଇଭଳିଆ କାଟିକି ତାକୁ ଲମ୍ବା କରିବ। ଲମ୍ବା ଏଇଭଳିଆ କରିବ। ଦେଖନ୍ତୁ କେଉଁ ଭଳିଆ କରାଯାଉଛି ସେଇଭଳିଆ କରିବ। ଦେଖିଦିଅ। ତାପରେ ଛୋଟ ଗୁଲି କରିବ। ଛୋଟ ଛୋଟ ଗୁଲି କରିବ। ଏଇଭଳିଆ ଦେଖ। ଏଇଭଳିଆ କରିସାରିଲା ପରେ ତାପରେ ଟିକେ ମଇଦା ମିଶାଇକି ରଖିଦେବ। ତାକୁ ବି ଘୋଡ଼େଇ ରଖିଦେବ ମିନିମମ୍ 10-15 ମିନିଟ୍। ତାପରେ ବେଲିବା ଷ୍ଟାର୍ଟ କରିବ। 15 ମିନିଟ୍ ହେଇଗଲା। ଦେଖ ଏଇଭଳିଆ ବେଲିକି ରଖିବ। ଆଉ ଯେକୌଣସି ଜିନିଷ ହେଲେ ଗୋଟେ ଘୋଡ଼େଇ ଦେବ। ଆମେ ପେପରରେ କରୁଛୁ ସେଥିପାଇଁ ପେପର ଘୋଡ଼ଉଛୁ। ଆପଣ ଯେଉଁଟେ ଚାହିଁବେ ସେଇଟା ଗୋଟେ ଘୋଡ଼େଇ ପାରିବେ। ଆମର ବେଲା ହେଇଗଲା 15 ମିନିଟ୍। ଦେଖ 15 ମିନିଟ୍ ପରେ ଆମେ ତେଲକୁ ପୁରା ହାଇ ଫ୍ଲେମ୍ରେ ରଖିକି ତେଲ ପୁରା ଧୂଆଁ ହେଲା ଭଳିଆ କରିବ। ତାପରେ ଭାଜିବା ପାଇଁ ଯିବ। ତାପରେ ଗୁପଚୁପ୍ ତ ଏଇଭଳିଆ ଭାଜିବ। ଦେଖିବ। ଦେଖ କେଉଁ ଭଳିଆ ଗୁପଚୁପ୍ ଫୁଲୁଛି। ୱାଓ ନାଇସ୍। ଦେଖିଲ ଗୁପଚୁପ୍ କେମିତି ହୁଏ। ଏଇଭଳିଆ ଆପଣ ଘରେ ବନେଇକି ଖାଇପାରିବେ। ସୁଜି ହେଲା 2 ଗ୍ଲାସ୍, ମଇଦା ହେଲା 1 ଗ୍ଲାସ୍। ତାକୁ ଦୁଇଟା ଯାକ ଆଗ ମିଶାଇବ। ତାପରେ ଗୁପଚୁପ୍ ଦେଖିଲ ଆମର ଗୁପଚୁପ୍ କେମିତି ହେଲା। ତୁମେ ଥରେ ବନାଅ ତାପରେ କହିବ କେମିତି ଲାଗୁଛି। ନରମ ହେବାର ଚାନ୍ସ ନାହିଁ। ପୁରା ସାଉଣ୍ଡ ଶୁଣିବ। ପୁରା ଗୁଣ୍ଡ।